ଗାଳ୍ପିକା ସଂଯୁକ୍ତା ସାହୁଙ୍କ ଗଳ୍ପ ଅୟମାରମ୍ଭର ପ୍ରଥମ ଭାଗ। ଉପସ୍ଥାପନା ସରୋଜ କୁମାର ମିଶ୍ର। ଅୟମାରମ୍ଭ। ରବିବାରର ଅଳସୀ ଉଷା। ନଭେମ୍ବର ମାସର ଶେଷ ସପ୍ତାହ। ସେଲ୍ ଫୋନ୍କୁ ଝରକା ଉପରୁ ଉଠାଇ ଆଣି ସମୟ ଦେଖିଲେ ସଞ୍ଜିତା। 6ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ଓଃ, ଆଜି କେମିତି ଟିକେ ବେଶୀ ଶୀତ ଲାଗୁଛି। ଦେହରେ କମ୍ବଳଟାକୁ ଆଉ ଟିକେ ଭଲ ଭାବରେ ଘୋଡ଼େଇ ହୋଇ ପୁଣି ଆଖି ବୁଜି ଶୋଇବା ପାଇଁ ଚେଷ୍ଟା କଲେ ସେ। ଏଇ ଛୁଟି ଦିନ ସବୁ କାମ ଟିକେ ବିଳମ୍ବିତ ହୁଏ। ଯାଉ ଆଉ ଅଧଘଣ୍ଟାଏ, ଉଠିକି ଚା ଟିକେ କରି ପିଇବେ ତ। କାନ୍ଥପଟକୁ ମୁହଁ କରି ଆଖି ମୁଦିଲା ବେଳକୁ ପିଠି ପଟେ ନଟେଇ ହୋଇ ଗାଲରେ ଚୁମା ଦେଇ କୁନି କୁନି ହାତରେ ଆଖିକୁ ଆଉଁସି ଧୀରେ ଧୀରେ କାନ ପାଖରେ ନରମ ଓଠ ଥାପି ଖନେଇ ଖନେଇ ଗୁଡ୍ ମର୍ଣ୍ଣିଂ ଆଇ କହି ତାଙ୍କୁ ଉଠାଉଥିବା ନୟନ ପିତୁଳାର ଗୁଲୁଗୁଲିଆ ଚନ୍ଦ୍ରବଦନକୁ ଚାହିଁ ଫିକ୍ କିନା ହସିଦେଲେ ସେ। ଖୁସିରେ ଚିକମିକ୍ ହୋଇ ଉଠିଲା ଆଖି ତାରା। କଣ୍ଠରେ ମମତାର ପରାଗ ବଳି କହିଲେ, କିଏ ରେ ଧନ, ଆଜି ମୋ ଭଦବଦଳିଆ କାଇଁଚମାଳିଆ ମୁହଁ ଚାହିଁ ଉଠିଛି ରେ। ଦିନଟି ମୋର ଭାରି ଭଲରେ କଟିବ। କୋଳକୁ ଆଉ ଯାଇ କମ୍ବଳରେ ଢାଙ୍କି ଆଉ ଟିକେ ଶୋଇପଡ଼ ବାବା, ରାତି ପାହିନି ପରା କହି ତା ଆଖିକୁ ହାତରେ ମୃଦୁ ସ୍ପର୍ଶ ଦେଲେ ସେ। ଟିକିଏ ଆଖି ବୁଜି ପୁଣି ଆଖି ଖୋଲି ଆଈ ମୁହଁକୁ ଚାହିଁ ତା ଦୋରଟି ହସରେ ମାୟାଞ୍ଜନ ଲେପି ଗେହ୍ଲେଇ ହୋଇ ଗାଲରେ ଗାଲ ଥାପି, ଆଈ ଚାଲ ନା ଉପଲକୁ ଯିବା, ପାଲାକୁ ଚାଉଳ ଦେବା, ଆଉ ଛୋଇବାନି। ହସି ପକାଇଲେ ସଞ୍ଜିତା। ହଉ ଚାଲ ମହାରାଜା। ଭାବିଲି ଆଜି ରବିବାରରେ ଆଉ ଘୋଡ଼ି ଅଧିକା ଶୋଇବେ ଯେ, ହେଲେ ତମେ ତ ଏତିକି ବଡ଼ କାମ ଦେଲଣି କହି ନାତିକୁ କାଖରେ ଧରି କବାଟ ଖୋଲି ବାଲକୋନିକୁ ଆସିଲେ ସେ। ନା ନା, ଆମେ ଉପଲକୁ ଯିବା କହି କଟାଳ କଲା ଅଂଶ। ଅଗତ୍ୟା ସିଡ଼ି ଘର ବାଟ ଖୋଲି ଆଈ ନାତି ଉପରେ ଯାଇ ହାଜର। ଖପ୍କିନି କାଖରୁ ଓହ୍ଲାଇ ଛାତ କୋଣରେ ଥିବା ଚାଉଳ ଡବାକୁ ଖୋଲି କୁନି କୁନି ହାତରେ ଚାଉଳ ବିଞ୍ଚିବାକୁ ଲାଗିଲା ସେ। ଦଳ ଦଳ ପାରା ଉଡ଼ି ଆସି ଚାଉଳ ଖୁମ୍ପିବାକୁ ଲାଗିଲେ। ଆରେ ବା, ଏତେ ପାରାଙ୍କ ଭିତରେ 2ଟି ଧଳା ପାରା ଓ ଗୋଟେ ଛିଟ ପାରା ଦେଖି ଆମୋଦିତ ହେଲେ ସଞ୍ଜିତା। ଅଂଶ ତାଳି ମାରି ହସିଲା, ଆଉ ସଞ୍ଜିତା ହଜିଗଲେ ଶୋଭାମୟ ଇସ୍ପାତ ନଗରୀର କମନୀୟ ପ୍ରଭାତର ଶୋଭାରେ। ଘୁରି ଘୁରି ଚତୁର୍ଦିଗକୁ ଚାହିଁ ସୁନ୍ଦର ସକାଳକୁ ଉପଭୋଗ କଲାବେଳେ ବିପରୀତ ଦିଗରୁ ଆବେଗ ଉଛୁଳା ସ୍ୱରରେ କେହି ଯେମିତି ଆହ୍ୱାନ କରୁଛି ତାଙ୍କରି ଉଦ୍ଦେଶ୍ୟରେ, ଅପା, ଅପା, ସଞ୍ଜି ଅପା। ଏଥର ବୁଲି ପଡ଼ି ପଛକୁ ଚାହିଁଲେ ସେ। ଆରେ ରେ ଶୋଭା ଯେ। 2 ହାତ କପାଳରେ ଯୋଡ଼ି ମଥା ନୁଆଇ ବିନମ୍ର ପ୍ରଣାମ ଜଣାଇଲେ ଶୋଭା ଓଠରେ ହସର ଫୁଲଝରି ଟାଣି। ପ୍ରତି ନମସ୍କାର ପୂର୍ବକ କୁଶଳ ଜିଜ୍ଞାସା କଲେ ସଞ୍ଜିତା। ଆଉ କେତେବେଳେ ଆସିଲ ବୋଲି ବିଣା ଜିଣା କଣ୍ଠରେ ପଚାରିଲେ ମଧ୍ୟ। କାଲି ରାତିରେ ଆସି ପହଞ୍ଚିଲି ଅପା। ଓ ହଁ, ଅଂଶକୁ ବୁଲେଇ ଖୋଇଲା ବେଳେ ବୁବୁନା କାର୍ ବାହାର କରୁଥିବା ଦେଖିଲି। ଆଣିବାକୁ ଯାଇଥିଲା ବୋଧେ ସେ। ଉଚ୍ଛ୍ୱସିତ ହସରେ ଫାଟି ପଡ଼ି ଶୋଭା କହିଲେ, ଘର ଚାବି ଦେଇ 2 ବାପ ପୁଅ ଯାଇଥିଲେ ଆଣିବାକୁ ଅପା। ଶୋଭାଙ୍କର ଖୁସି ଖୁସି ଭାବ ସଞ୍ଚରି ଆସିଲା ସଞ୍ଜିତାଙ୍କ ମୁହଁକୁ। ଅଭିଭୂତ କଲା ତାଙ୍କୁ ପ୍ରତିଟି ନାମରେ ସାବଳୀଳ ପ୍ରାପ୍ତିକୁ। ଅନୁଭବ କରୁଥିଲେ ଶୋଭାଙ୍କର ନିର୍ବେଜାଲ ଆନନ୍ଦିତ ମୁଖମଣ୍ଡଳକୁ। ସତରେ କେତେ ବିସ୍ମୟକର ଏ ସଂସାର। ଏହି ଅଳ୍ପ ଦିନର ରହଣି ରାଉରକେଲାରେ, ଅଥଚ ଗଢ଼ି ଉଠିଥିବା ଏ ଅନନ୍ୟ ମଧୁର ସମ୍ପର୍କରେ ଯେମିତି ବନ୍ଧା ପଡ଼ିଛି ତାଙ୍କର ସ୍ୱଚ୍ଛ ଶୁଭ୍ର ମନ ଓ ହୃଦୟ। ଏ ଘଟଣାକୁ ଯେତିକି ମନେ ପକାନ୍ତି, ତର୍ଜମା କରନ୍ତି, ସେତିକି ଚକିତ ବିସ୍ମିତ ହୁଅନ୍ତି। ମନେ ହୁଏ ଉତ୍ତମ ଉଚ୍ଚ ଭାବନାର ନାରୀଟି କେବଳ ଏମିତି ଖୁସି ହୋଇପାରେ ଓ ଛନ୍ଦହୀନ ଅତୀତର ଛିଣ୍ଡା ବୀଣାର ଧ୍ୱନିକୁ ଏମିତି ସୁରରେ ସଜାଇ ସୁନ୍ଦର ରାଗିଣୀର କୁହୁତାନ ସୃଷ୍ଟି କରିପାରେ। ଅନ୍ତରେ ଅନ୍ତରେ ବତୁରି ସେ କେବଳ ଶୋଭାଙ୍କର ବଡ଼ପଣିଆର ଗୁଣଗାନ କରନ୍ତି। ଭାବନ୍ତି, ସତରେ ଭାବନାର କେତେ ଉପରକୁ ଗଲେ ବିଷ୍ଣୁ ସ୍ୱାଇଁ ଭଳି ବ୍ୟକ୍ତିତ୍ୱମାନଙ୍କୁ କ୍ଷମା କରାଯାଇପାରେ। ଶୋଭାଙ୍କର ଅନର୍ଗଳ ଡାକରେ ସମ୍ବିତ ଫେରିପାଇଲେ ସଞ୍ଜିତା। ହସି ହସି ଶୋଭା ପଚାରୁଛନ୍ତି, କଳ୍ପନାର କେଉଁ ଅତଳ ଗହ୍ୱରରେ ହଜିଗଲେ ଲେଖିକା ମହାଶୟା? ମୁଁ ଯେ ଏତିକି ଡାକୁଛି, ଟିକେ ବି ଧ୍ୟାନ ନାହିଁ। ନା ରେ, ଏଇ ତମମାନଙ୍କ କଥା ହିଁ ଭାବୁଥିଲି, ଆଉ ଏ ଅଳ୍ପ ଦିନର ସମ୍ପର୍କର ସଂଜ୍ଞା ନିରୂପଣ କରୁଥିଲି। ହଉ ହେଲା, ଯାହା ଭାବ, ଯାହା କୁହ କି ଯାହା ଲେଖ, ଆଜି ମଧ୍ୟାହ୍ନ ଭୋଜନ ଆମ ଘରେ। ପ୍ରଜ୍ଞା ଓ ପ୍ରଦୋଷ ଉଠିଲେ କହିଦେବ। ଚା ବସାଇ ଆସିଛି ଅପା, ଆପଣଙ୍କ ସହ ଦେଖା ହୋଇଗଲା। ଆଉ ଥରେ ଦେଖିଦେଲେ
କଥା ପଦେ ନ ହୋଇ ତ ଯାଇ ହୁଏନି। କେତେ ସମୟ ତ ହେଲାଣି, ଦେଖେ ସସ୍ପେନ୍ସରେ ଚା ଅଛି କି ନାହିଁ। ମାମା ମାମା ଡାକି ଉପରକୁ ଉଠି ଆସିଲେଣି ବୁବୁନା। ହସି ହସି କହୁଛି, ଏବେ ମୁଁ ନ ଦେଖିଥିଲେ ଚା ସବୁ ସ୍ୱାହା ହୋଇଯାଇଥାନ୍ତା। ଜାଣେ ପରା, ଛାତରେ ନିଶ୍ଚିତ ଆଣ୍ଟି ଦେଖା ହୋଇଥିବେ, ଆଉ ଗପର ପସରା ଖୋଲି ଯାଇଥିବ। ବ୍ୟସ୍ତ ହୋଇ ପଚାରୁଛନ୍ତି ଶୋଭା, ବାବାଙ୍କୁ ଚା ଦେଇଛୁ ଧନ? ଆଉ ସ୍ନିଗ୍ଧ ବାତ୍ସଲ୍ୟରେ ପୋଛି ପକାଉଛନ୍ତି ପୁଅର ମୁହଁ ନିଜ ପଣତରେ। କହୁଛନ୍ତି, କେମିତି ମୁହଁ ଧୋଇ ହୋଇଛୁ ଯେ ଆଖିରେ ଲେଞ୍ଜେରା ଲାଗିଛି। ଆହୁରି ମା କାନିକୁ ନିଜ ଆଡ଼କୁ ଟାଣି ଦେଇ ଜୋରରେ ରଗଡ଼ି ଆଖି ମନ୍ତୁଛି ବୁବୁନା। କାନି ଧରି ଟାଣି ଟାଣି ନେଉଛି ତଳକୁ। କହୁଛି, ଚାଲ ମାମା, ତମ ଚା ବି ଛାଣି ଦେଇଛି। ବାବା ପରା ଅପେକ୍ଷା କରିଛନ୍ତି, ଥଣ୍ଡା ହୋଇଯିବ ଡେରି ହେଲେ। ପଛକୁ ମୁହଁ ବୁଲାଇ ସଞ୍ଜିତାଙ୍କୁ ଚାହିଁ ଚାହିଁ ଓଠରେ ପରିତୃପ୍ତିର ହସ ଆଙ୍କି ଶୋଭା ବଡ଼ ପାଟିରେ କହି କହି ଯାଉଛନ୍ତି, ଅପା ଆସିବ ନିଶ୍ଚେ ଝିଅ ଜ୍ୱାଇଁଙ୍କୁ ଆଣି। ମୁଁ ମଟନ ରାନ୍ଧି ଅପେକ୍ଷା କରିଥିବି। ଶୋଭାଙ୍କ ଖୁସିକୁ ଅନୁଭବ କରି ଆନନ୍ଦର ଆତିଶଯ୍ୟରେ ମୁଦି ହୋଇଯାଉଛି ସଞ୍ଜିଙ୍କର ଦୁଇ ଆଖି ତାରା। ମୁଦିଲା ଆଖି ତଳେ ଚକା ଭଉଁରି ଖେଳୁଛି ନିକଟ ଅତୀତର ଘଟଣାବଳୀ, ଯାହା ହୁଏତ କେବେ ବି ଘଟିନଥାନ୍ତା। କ୍ରମଶଃ